ଏଭ୍ରିୱାନ୍। ଫଳାଫଳ ନିୟମ କ'ଣ, ସେ ବିଷୟରେ ଆଜି ଡିସ୍କସ୍ କରିବି। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପୂର୍ବରୁ ଦୁଇଟି ନିୟମ ବର୍ଣ୍ଣନା କରିଥିଲି। ପ୍ରଥମଟି ହେଉଛି ପ୍ରସ୍ତୁତି ନିୟମ, ଦ୍ୱିତୀୟଟି ହେଉଛି ଅଭ୍ୟାସ ନିୟମ ବା ଅନୁଶୀଳନ ନିୟମ। ତୃତୀୟ ନିୟମଟି ହେଉଛି ଫଳାଫଳ ନିୟମ, ଯାହାର ଅନ୍ୟ ନାମ ସନ୍ତୋଷ ଓ ଅସନ୍ତୋଷ ନିୟମ ଅଟେ। କୌଣସି କାର୍ଯ୍ୟ କରିବା ଯୋଗୁଁ ଯଦି ବ୍ୟକ୍ତିକୁ ଭଲ ଫଳାଫଳ ମିଳିଥାଏ, ତାହେଲେ ତାକୁ ସନ୍ତୋଷ ଲାଭ ହେଇଥାଏ। ସନ୍ତୋଷ ଲାଭ ହେଲେ ସେ ବ୍ୟକ୍ତିର ସେହି କାର୍ଯ୍ୟ ପ୍ରତି ମନୋବୃତ୍ତି ବଢ଼ିଯାଏ, ଇଚ୍ଛା ଏବଂ ଆଗ୍ରହ ବଢ଼ିଯାଇଥାଏ, ଯାହାଫଳରେ ଇଚ୍ଛା ଆଗ୍ରହ ବଢ଼ିବା ଯୋଗୁଁ ସେ ସେଇ କାମଟିକୁ ଆହୁରି ଅଧିକ ମାତ୍ରାରେ ଭଲ ଭାବରେ କରିବାକୁ ଚେଷ୍ଟା କରେ। ଅପର ପକ୍ଷରେ କୌଣସି ବ୍ୟକ୍ତି ଗୋଟେ କାର୍ଯ୍ୟକୁ କରିବା ଦ୍ୱାରା ଯଦି ତାକୁ ଫଳାଫଳ ସନ୍ତୋଷଜନକ ନ ମିଳି ଅସନ୍ତୋଷଜନକ ମିଳେ, ତାହେଲେ କାର୍ଯ୍ୟ କରିବା ପାଇଁ ମନୋବୃତ୍ତି ବା ଇଚ୍ଛା ଶକ୍ତି ତାର କମିଯାଏ। ବିଲେଇଟି ପ୍ରତ୍ୟେକ ଥର ଚେଷ୍ଟା କରି ପିଞ୍ଜରାଟିକୁ ଖୋଲି ବାହାରକୁ ଆସିବା ପରେ ତାକୁ ମାଛ ଖାଇବାକୁ ଦିଆଯାଉଥିଲା। ଯଦି ମାଛ ଖାଇବା ପରିବର୍ତ୍ତେ ତାକୁ ବେତରେ ମାଡ଼ ହେଇଥାନ୍ତା, ତାହେଲେ ସେ ନେକ୍ସଟ ଟାଇମ୍ ପୁଣି ଥରେ ପିଞ୍ଜରା ଭିତରେ ତାକୁ ରଖିଲା ପରେ ସେ କେବେ ପିଞ୍ଜରା ଖୋଲିକି ଆସି ନଥାନ୍ତା ବାହାରକୁ। ଠିକ୍ ସେହିପରି ଆଉ ଏକ୍ଜାମ୍ପଲ୍ ନେଇପାରିବା, ଯେମିତି ତମେମାନେ ପାଠ ପଢ଼ିଲେ ତମମାନଙ୍କ ପାଇଁ ବା ଅଧିକ ନମ୍ବର ରଖିଲେ ତମମାନଙ୍କ ପାଇଁ ବିଭିନ୍ନ ସବୁ ପୁରସ୍କାର ବ୍ୟବସ୍ଥା ରହିଥାଏ, ପୁରସ୍କାର ରାଶି ରହିଥାଏ। ଏହି ନିୟମର ସହଯୋଗୀ ନିୟମ ହେଉଛି ପ୍ରଥମା ନିୟମ ବା ପ୍ରାରମ୍ଭିକ ନିୟମ। ଅର୍ଥାତ୍ ଏହି ନିୟମ ଅନୁସାରେ ଶିକ୍ଷାର୍ଥୀ ବା ବ୍ୟକ୍ତିର କୌଣସି କାର୍ଯ୍ୟ ପ୍ରତି ଯେଉଁ ମନୋଭାବ ଆସିଯାଏ, ସେଇ ମନୋଭାବଟା ସର୍ବଦା ରହିଯାଏ। ଅର୍ଥାତ୍ ପ୍ରଥମରେ ଯେଉଁ ଭଳିଆ ମନୋଭାବ ଆସେ, ସକାରାତ୍ମକ ହେଉ କିମ୍ବା ନକାରାତ୍ମକ ହେଉ, ସେଇ ମନୋଭାବଟା ଚିରସ୍ଥାୟୀ ହେଇକି ତା ମାଇଣ୍ଡ ଭିତରେ ରହିଯାଏ। ସକାରାତ୍ମକ ହେଇଥିଲେ ବ୍ୟକ୍ତିକୁ ଅଭିପ୍ରେରିତ କରିକି ଆଗକୁ ନେଇଯାଏ, ନକାରାତ୍ମକ ହେଇଥିଲେ ବ୍ୟକ୍ତିର ଇଚ୍ଛା ଶକ୍ତିକୁ ମାରି ଦେଇଥାଏ ଏବଂ ଶିକ୍ଷାର୍ଥୀ ସେ କାର୍ଯ୍ୟଟିକୁ କରିବାରେ ବା ସେ ଶିକ୍ଷା ଗ୍ରହଣ କରିବାରେ ଇଚ୍ଛା ପ୍ରକାଶ କରେ ନାହିଁ। ଏଇଥିପାଇଁ ଶିକ୍ଷାର୍ଥୀର ଯେତେବେଳେ ବିଦ୍ୟାଳୟମାନଙ୍କୁ ଯାଉଛନ୍ତି, ତାଙ୍କୁ ପୁରା ଭଲସେ welcome କରିକି ନିଆଯାଉଛି, ଏଇଥିପାଇଁ ଯେ ଶିକ୍ଷାର୍ଥୀର ପ୍ରଥମ ଦିନ ବା ପ୍ରଥମେ ପ୍ରଥମେ ଗୋଟେ ଭଲ ମନୋଭାବ ତାର ସୃଷ୍ଟି ହେଉ। ଯଦି ଭଲ ମନୋଭାବଟେ ପ୍ରଥମରୁ ସୃଷ୍ଟି ହେଉଛି, ତାହେଲେ ସେ ସେଇ କାର୍ଯ୍ୟଟିକୁ ବା ସେଇ ଶିକ୍ଷା ଗ୍ରହଣ କାର୍ଯ୍ୟଟିକୁ ଏନ୍ଜୟ କରିବ। ତମେ ଯେତେବେଳେ ପ୍ଲସ୍ ଟୁରେ ଫର୍ଷ୍ଟ ଆଡ଼ମିସନ୍ ହେଇକି କଲେଜ ଆସିଥିବ, ପ୍ରତ୍ୟେକ କଲେଜରେ ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହୋଇଥାଏ। ଯଦି କେହି ନର୍ଭସ୍ ଥାଆନ୍ତି, ଡରି ଯାଇଥାନ୍ତି ବା ଲାଜୁଆ ଥାଆନ୍ତି, ତ ସେଇ ପ୍ରୋଗ୍ରାମ୍ ମାଧ୍ୟମରେ ତ ସେମାନଙ୍କୁ କମ୍ଫର୍ଟେବଲ୍ ଫିଲ୍ କରେଇ ଦିଆଯାଏ। ପ୍ରଥମରୁ କହୁଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ତିନୋଟି ଯାକ ନିୟମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଦେଖିପାରୁଥିବ, ଏଇଟା 2026ର କ୍ୱେଶ୍ଚନ୍। ଫଳାଫଳ ନିୟମ ଆସିଥିଲା 2 ମାର୍କିଆ, ଅଭ୍ୟାସ ନିୟମ 2026ରେ ଆସିଥିଲା 3 ମାର୍କିଆ କ୍ୱେଶ୍ଚନରେ ଏବଂ ଫଳାଫଳ ନିୟମ ଆସିଥିଲା 2 ମାର୍କସର। ନେକ୍ସଟ ଇୟର 3 ମାର୍କସର କ୍ୱେଶ୍ଚନ୍ ବି ଏଥିରୁ ଆସିପାରେ। So be well prepared. ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କର, because sharing is caring.